ସକାଳୁ ସକାଳୁ ବ୍ରେକଫାଷ୍ଟ ହେଲା ଚାଓମିନ, ସବୁ ବସିକି ଖାଉଛନ୍ତି ଛୋଟ ଛୁଆ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ହାପି ଦଶହରା, ଆଜି ତ ଦଶହରା। ଆଉ ଦଶହରାରେ ବର୍ଷା ହେଉଛି, ବର୍ଷା ହେଇକି ଦେଖନ୍ତୁ ବର୍ଷା ଚାଲିଛି। ତ ବର୍ଷାରେ ଦଶହରା ଏମିତି କିଛି ମଜା ଆସିବନି। ତ ବର୍ଷା ହେଇକି ଦଶହରାଟା ବହୁତ ଖରାପ କରିଦେଉଛି। ଦଶହରାରେ ଆକୁ ଆଉ କ'ଣ କ'ଣ ଅଛି ତ ସେଇଟା ମୁଁ ବି ନିଜେ ଜାଣିନି। ତ ଯାହା ବି ଅଛି, ଯାହା ବି ହେବ, ତ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଓକେ, ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ଲାଜ କରିଦେଲୁ। ଇସ୍ ଇସ୍, ଆଉ ଟିକେ, ଆଉ ଟିକେ ଲାଜ କରିଦେଲୁ ଟିକେ। ତୁମକୁ ଲାଜ ଲାଗୁଛି? ये क्या बोलती तुम? नस्लीन नहीं है। ता माने कौन? ता माने कौन? उड़ो। ता माने कौन जियो? जियो ता माने कौन? ता माने? हाँ। आलू भी कौन सारे? सारे आलू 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 आलू। अरे कहना क्या चाहते हो? हाय फ्रेंड्स, वेलकम इन चैलेंज। मैं साथ पिंडी तो लेता बोतल लेते। ଦଶହରାରେ ଭଟାରିକାରେ ଖଣ୍ଡା ଖେଳ ହୁଏ। ତ ଚାଲନ୍ତୁ ଯିବା ଭଟାରିକା ଖଣ୍ଡା ଖେଳ ଦେଖିକି ଆସିବା।
ଏଇ ମଉସା ଜଣଙ୍କୁ ତ ଆଗରୁ ଆପଣ ଦେଖିଥିବେ ଭିଡ଼ିଓରେ, ସେ ଆମର ଚାଙ୍ଗୁ ବାଜା ବାଡ଼ୁଥିଲେ, ଆଉ ଏତେ ଜୋରରେ ଚାଙ୍ଗୁ ବାଜା ବାଡ଼ିଲେ ଯେ କାଳେ ପୁରା ତାଙ୍କ ଚାଙ୍ଗୁ ଫାଟିଯାଇଛି। ଦେଖୋଉଛି, ଦେଖନ୍ତୁ ତା ଚାଙ୍ଗୁ ପୁରା ଫାଟିଯାଇଛି। ଏଇଟା ଦରିଗା ବାବୁ ବୁଲୁଛନ୍ତି। A few moments later, ସନ୍ଧ୍ୟା ବେଳେ ଗୋଟେ ଆସିଥିଲୁ ମନ୍ଦିର ବୁଲିବାକୁ, ହେଲେ ବର୍ଷା ଏମିତି ହଉଛି ଟୋଟାଲି ମନ୍ଦିର ବୁଲି ପାରୁନୁ କି ଯାତ୍ରା ବି ବୁଲି ପାରୁନୁ। ଆଜି ତ ଲାଷ୍ଟ ଯାତ୍ରା, ସେଥିପାଇଁ ଆସିଥିଲି ଯେ ଯାତ୍ରା ବୁଲିକି ଆଉ ଗୋଟେ ମନ୍ଦିର ଦର୍ଶନ କରିକି ଯିବୁ। ତ ମୁଁ ମନ୍ଦିରଟା ଦେଖୁଛି ଅବିକା। ଦଶହରାରେ ବର୍ଷା ହେଇକି ପୁରା ଦଶହରାଟା ବେକାର ହେଇଯାଉଛି ହେଲା, ଆଉ ମନ୍ଦିର ତ ଏମିତି କିଛି ଦେଖାଯାଉଛି, ବର୍ଷାଟା ହେଇକି ସବୁ ପୁରା ଖରାପ କରିଦେଉଛି। ଭିଡ଼ିଓ ଯଦି ଟିକେ ଭଲ ଲାଗିଛି ତା ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।